ମୁଁ 2014 ମସିହାରୁ ଆପଣମାନଙ୍କୁ ଗଣେଇ ଦେଉଛି ଜୁଏଲ ବାବୁ କ'ଣ କହୁଛନ୍ତି। 2014 ମସିହାରେ ଆପଣଙ୍କର ଯେଉଁ ଯୋଜନା ହେଇଥିଲା ବ୍ରିଜ ଆଉ ଫୋର ୱେ ଲେନ୍ ପାଇଁ ସେ କାମ ସରିବା ଉପରେ ସରିଲା ନମ୍ବର ୱାନ୍। ନମ୍ବର ଟୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଉଡ଼ାନ ଯୋଜନାରେ ଏୟାରପୋର୍ଟକୁ ନେବେ, ଏୟାରପୋର୍ଟର ଏକ୍ସପାନ୍ସନ କାମ ଚାଲିଛି, କାମ ଚାଲି ଝାରସୁଗୁଡ଼ା କ'ଣ ପଳେଇଲା ଆଜ୍ଞା। ଝାରସୁଗୁଡ଼ା ଏୟାରପୋର୍ଟ ଥିଲା, ଆପଣ ଧନ୍ୟବାଦ ଦେବା କଥା ଯେ ରାଉରକେଲା ଲୋକ 300 କିଲୋମିଟର ଯାଇକିରି ଭୁବନେଶ୍ୱରରୁ ଯାଉଥିଲେ, ଯେଉଁମାନେ ଭୁବନେଶ୍ୱରରୁ ଫେରୁଥିଲେ ଗୋଟେ ଦିନ ହୋଟେଲରେ ରହୁଥିଲେ। ଆପଣ 3 ଘଣ୍ଟା ଭିତରେ ଝାରସୁଗୁଡ଼ା ଯାଉଛନ୍ତି, 2 ଘଣ୍ଟା 5 ଆଜ୍ଞା। ରାଉରକେଲା ଏୟାରପୋର୍ଟଟା ଏୟାରପୋର୍ଟ ଶୁଣନ୍ତୁ, ଝାରସୁଗୁଡ଼ା ଏୟାରପୋର୍ଟ କମ୍ପ୍ଲିଟ ଥିଲା, ତାକୁ କେବଳ ଚଳଚଞ୍ଚଳ କରାଗଲା। ଦୁଇ ନମ୍ବର କହିଲେ, 3 ନମ୍ବର ରାଉରକେଲା ବି ହେଇଯିବ, ଆପଣ ଅପେକ୍ଷା କରନ୍ତୁ। ଆପଣ 70 ବର୍ଷରେ ପଶ୍ଚିମ ଓଡ଼ିଶାରେ ତ ଆପଣମାନେ ଗୋଟେ ଏୟାରପୋର୍ଟ କରିପାରିଲେନି, କୋଡ଼ିଏ ଲମ୍ବା ସମୟ ଶାସନରେ ରହିଛନ୍ତି। ଆମେ ବସନ୍ତୁ, ସବୁ କଂଗ୍ରେସ ପାଇଁ, ଦେଶ ବୁଡ଼ିଛି ବି କଂଗ୍ରେସ ପାଇଁ, ଦେଶ ବୁଡ଼ିଛି ବି କଂଗ୍ରେସ ପାଇଁ, ଶୁଣନ୍ତୁ ଶୁଣନ୍ତୁ, ଅରବିନ୍ଦ ବାବୁ ମୁଁ ଟିକେ ଇଣ୍ଟରଫେୟର କରୁଛି, ଟିକେ ଜଣେ ଜଣେ କୁହନ୍ତୁ, ଜଣେ ଜଣେ ଅରବିନ୍ଦ ବାବୁ ଧୀରେନ ବାବୁ ଅରବିନ୍ଦ ବାବୁ 2014 ମସିହାରେ ମୁଁ ଗଣେଇ ଦଉଛି। ଟିକେ ଶୁଣନ୍ତୁ ଶୁଣନ୍ତୁ ଟିକେ, ଧୀରେନ ବାବୁ ଆପଣ ଟିକେ 1, 2, 3, 4 ଗଣେଇ ଦିଅନ୍ତୁ। 2014 ମସିହାରୁ ରାଉରକେଲା ପାଇଁ 3ଟା 4ଟା କମିଟମେଣ୍ଟ ଥିଲା, ମୁଖ୍ୟମନ୍ତ୍ରୀଙ୍କର 4ଟା କମିଟମେଣ୍ଟ ଥିଲା। ମୁଁ ଶୁଣନ୍ତୁ, ଆଚ୍ଛା ମୁଁ କହିଲା ବେଳେ କହିବା ଦରକାର ଅଛି, ଟିକେ ଟିକେ 2014 ମସିହାରେ ମୁଖ୍ୟମନ୍ତ୍ରୀ 4ଟା କମିଟମେଣ୍ଟ କରିଥିଲେ, ମୁଁ ସେଟାକୁ ଆଲୋଚନା କରିବାକୁ ଚାହୁଁନି, ସେ କମିଟମେଣ୍ଟ ସେଇଠି ଅଛି, ସେ କାମ ହେଇନି। ପ୍ରଧାନମନ୍ତ୍ରୀ 3ଟା ଜିନିଷ ଏଠି 2ଟା କମିଟମେଣ୍ଟ କରିଥିଲେ, ରାସ୍ତା ଓ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ମେଡ଼ିକାଲ ବିଲ୍ଡିଂ କମ୍ପ୍ଲିଟ ହେଲା, ସୁପର ସ୍ପେଶାଲ ହସ୍ପିଟାଲ ଇନାଗୁରେସନ ହେଲା, କରୋନା ଲାଗି ଟିକେ ଡିଲେ ହେଇଛି, କିନ୍ତୁ ମେଡ଼ିକାଲ କଲେଜ ମେଡ଼ିକାଲ କାଉନସିଲ ପରମିସନ ଦିଏ, ଇଟ୍ ଇଜ୍ ଅଣ୍ଡର ପ୍ରୋସେସ, ଗୋଟାଏ ଦିନରେ ହୁଏନି। ଦ୍ୱିତୀୟ କଥା ହେଲା ଏନ୍ଟିପିସି ମେଡ଼ିକାଲ କଲେଜ ସୁନ୍ଦରଗଡ଼ରେ କମ୍ପ୍ଲିଟ ହେଲା, ତାକୁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମିଟମେଣ୍ଟ କରିଥିଲେ, ଏନ୍ଟିପିସି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କଲା ପରେ ହ୍ୟାଣ୍ଡ ଓଭର ନେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାକୁ ଏବେ ପଛଘୁଞ୍ଚା ଦେଉଛନ୍ତି, କେନ୍ଦ୍ରକୁ କହୁଛନ୍ତି ଏମ୍ସ କର ସେଠି। ଦ୍ୱିତୀୟ କଥା ହେଲା ଉଡ଼ାନ ଯୋଜନାରେ ଏୟାରପୋର୍ଟକୁ ନେବାର ଥିଲା, ସ୍ମାର୍ଟ ସିଟି ଘୋଷଣା ହେଲା, ଅମୃତ ଯୋଜନାରେ ରାଉରକେଲାକୁ ସାମିଲ କରାହେଲା, ସ୍ୱରେଜ ବୋର୍ଡ କାମ ହେଉଛି, ଆପଣଙ୍କର ଏଇ ଯେଉଁ ବ୍ରିଜ ହେଲା, ବ୍ୟାରେଜ ହେଲା, ମେଡ଼ିକାଲ କଲେଜ ହେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଡର୍ଣ୍ଣାଇଜେସନ୍, ଆଉ କ'ଣ ଦରକାର ଭାଇ? ଠିକ୍ ଅଛି।